ଆପଣ କଂଗ୍ରେସ ଦଳରେ ରହିବେ ଏବଂ କଂଗ୍ରେସର ବିରୁଦ୍ଧରେ ଯଦି ଆପଣ ମିଡ଼ିଆ ଆଗରେ କହିବେ, ସୋସିଆଲ ମିଡ଼ିଆରେ କହିବେ, ତ ବିଶୃଙ୍ଖଳା କରିବେ, ତାହେଲେ କେମିତି ଦଳଟା ଉଠିବ? ପୁଣି 80ରେ ମଧ୍ୟ ଏମିତି 10 ଜଣ ବିଧାୟକ ଥିଲେ, ପୁଣି 90ରେ ପୁଣି ଜାନକୀବାବୁଙ୍କ ନେତୃତ୍ୱରେ 95ରେ ଆସିଲା। ତେଣୁ ଆଜି 9 ଜଣ ବିଧାୟକ ହେଇଛନ୍ତି, କେଉଁ ଉପନିର୍ବାଚନରେ ହାରିଗଲେ ଏଇଟା କିଛି ୟାର୍ଡଷ୍ଟିକ୍ ନଥାଏ। ଆମର କମେଣ୍ଟମାନେ ପୁରା କର୍ମୀମାନେ ଆମେ ଷ୍ଟ୍ରଙ୍ଗ ହେଇକରି ଅଛନ୍ତି, ଆମେ ସମସ୍ତେ ଏକ ହେଇକି ଅଛୁ। ଲଢ଼େଇ 2024ରେ ଜୋରସୋର କରି ହେବ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ପାର୍ଟି ଏଫେୟାର୍ସ କିଏ କେତେବେଳେ ରଖାଯାଏ, କେତେବେଳେ କାହାକୁ ହଟାଯାଏ, କେତେବେଳେ କ'ଣ କରାଯାଏ, ସେଥିରେ ଏକ୍ସପ୍ଲେନେସନ୍ ଦେବାକୁ ପଡ଼େ ନାହିଁ। ଦେଟ୍ ଇଜ୍ ଦ ପ୍ରାୟୋରିଟି ଆଣ୍ଡ ପ୍ରୋଟେକ୍ଟ ଇଏ ଏରିଆ ଅଫ୍ ଦି PCC ପ୍ରେସିଡେଣ୍ଟ। ସେଥିରେ କ'ଣ ହେଇଛି କ'ଣ ନାହିଁ ପାର୍ଟି ମ୍ୟାଟର୍ସ, ସେଇଟା ଆମର ଯେଉଁ ସ୍ପୋକ୍ସମ୍ୟାନ୍ ଅଛନ୍ତି ଚେୟାରପର୍ସନ୍ ଗଣେଶ ବାବୁ, ସେ ଜାଣିଛନ୍ତି ସେସବୁ ବିଷୟରେ। ଏବଂ ସେସବୁ ଜାଣିଲା ପରେ ଆମ ଆଲୋଚନା କରିକି ଯାହା କରିବା କଥା ଆମେ କରିଛୁ। ସେ ବାବୁ ଯଦି ଇଣ୍ଟରେଷ୍ଟେଡ୍ ପୁଣି ଦଳ ପାଇଁ କାମ କରିବାକୁ, କି ମନା କରୁନାହିଁ ତ ଆସନ୍ତୁ କାମ କରନ୍ତୁ, ଆମେ ମନା କରୁନୁ କାହାକୁ। ଯେଉଁ ଲୋକ ଆସିବ କଂଗ୍ରେସ ଦଳ ପାଇଁ କାମ କରିବା ପାଇଁ, ଗଠନମୂଳକ କାର୍ଯ୍ୟ କରିବା ପାଇଁ, ତାଙ୍କୁ ୱେଲକମ୍। ଯେଉଁମାନେ କଂଗ୍ରେସ ଦଳରେ ଯେଉଁଟା ଡିସିପ୍ଲିନ୍ କମିଟିରେ ଯେଉଁଟା ଗତକାଲି ପାସ୍ କରିଛନ୍ତି ପରଦିନ, ଆପଣ କଂଗ୍ରେସ ଦଳରେ ରହିବେ ଏବଂ କଂଗ୍ରେସର ବିରୁଦ୍ଧରେ ଯଦି ଆପଣ ମିଡ଼ିଆ ଆଗରେ କହିବେ, ସୋସିଆଲ ମିଡ଼ିଆରେ କହିବେ, ତ ବିଶୃଙ୍ଖଳା କରିବେ, ତାହେଲେ କେମିତି ଦଳଟା ଉଠିବ? ପୁଣି ତେଣୁକରି ଯାହା କାମ କରିବାର ଅଛି, ଗୋଟେ ଡିସିପ୍ଲିନ୍ କଂଗ୍ରେସର କନଷ୍ଟିଚ୍ୟୁସନ୍ ଅନୁସାରେ ସମସ୍ତେ ରହିକରି ଆମେ କାମ କରିବା କଥା। କନଷ୍ଟିଚ୍ୟୁସନ୍ ର ଉର୍ଦ୍ଧ୍ୱରେ ରହିକରି କୌଣସି ଲୋକ ବଡ଼ ହେଇପାରେନି। କଂଗ୍ରେସ ଯାହା କାର୍ଯ୍ୟକ୍ରମ ଦେଇଛି, ଯାହା ଲେଖା ହେଉଛି, ତାକୁ ନେଇକରି ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଶୃଙ୍ଖଳା ପାର୍ଟି କଂଗ୍ରେସ ଦଳ, ଆମେ ସମସ୍ତେ ମିଶିକରି କାମ କରୁଛୁ। 22 ବର୍ଷ ହେଲା ଏଠି କଂଗ୍ରେସ ସରକାର ନାହିଁ, ଆମେ କେମିତି ଲଢ଼ିବୁ, କେମିତି ଆଗକୁ ବଢ଼ିବୁ, ସେଇଟା ଚିନ୍ତା ଲାଗୁଛି। 22 ବର୍ଷରେ କ'ଣ ଉତ୍ଥାନ ପତନ ଆମେ ବହୁତ ଦେଖିଛୁ, କିନ୍ତୁ ଯେତେବେଳେ ବି ଇଏ ହେଇଯାଉଛି ଆମେ ନର୍ଭସ୍ ହେଇକରି ପଡ଼ିଯାଉନୁ। କୌଣସି କ'ଣ ଗୋଟେ ହେଇଗଲେ, ଯେମିତି ଗୋଟେ ପରୀକ୍ଷାର୍ଥୀରେ ଫେଲ୍ ହେଇଗଲା ପରୀକ୍ଷାରେ, ପୁଣି କେମିତି ପାଠ ପଢ଼ିକି ନେକ୍ସଟ ଫାଷ୍ଟ ହେଇକରି ଯିବ, ସେଥିପାଇଁ ସେ ପୁଣି ପ୍ରିପେୟାର ହୁଏ। ମୁଁ ତ ଧନ୍ୟବାଦ ଦେବି ଆମର ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କୁ। ଏଇ ଉପନିର୍ବାଚନମାନଙ୍କୁ ହାରିଲେ ମଧ୍ୟ ସେମାନେ ବେଖାତିର, ସେମାନେ ପୁରା ଷ୍ଟ୍ରଙ୍ଗଲି ଅଛନ୍ତି, ନାହିଁ ଦାଦା 2024 କଂଗ୍ରେସ ଆମେ ଲଢ଼ିବା, ନିଶ୍ଚିତ ଭାବରେ ଏଠି ଗଭର୍ଣ୍ଣମେଣ୍ଟ ହେବ। ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶାର କଂଗ୍ରେସ ଜନସାଧାରଣଙ୍କୁ, ଯେଉଁମାନେ ଷ୍ଟ୍ରଙ୍ଗଲି ପଛଆଡ଼େ କଂଗ୍ରେସ ଦଳରେ ଠିଆ ହେଇଛନ୍ତି। ଏଇଟା କୌଣସି ବ୍ୟକ୍ତି ବିଶେଷ ଜଣଙ୍କର କାମ ନୁହଁ, ଏଇଟା ସମସ୍ତଙ୍କୁ ନେଇକରି ଆମକୁ ଲଢ଼ିବାକୁ ପଡ଼ୁଛି। ସେଥିପାଇଁ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତିକି ଅଛନ୍ତି କଂଗ୍ରେସ କର୍ମୀ, କଂଗ୍ରେସ କର୍ମକର୍ତ୍ତା, ବରିଷ୍ଠ ନେତୃବୃନ୍ଦ, ଆମେ ସମସ୍ତଙ୍କୁ ନେଇକି 2024 ପାଇଁ ଆମେ ରଣ ପ୍ରସ୍ତୁତ କରୁଛୁ, ବ୍ଲୁ ପ୍ରିଣ୍ଟ ଆମେ ତିଆରି କରୁଛୁ, ଏବଂ ସେହି ହିସାବରେ ଆମର ପ୍ରସ୍ତୁତି ଚାଲିଛି ଏବଂ ଆଗକୁ ଲଢ଼େଇ ଜୋରସୋର କରି ହେବ। ଏଥିରେ ଭାଙ୍ଗି ପଡ଼ିବାର ପ୍ରଶ୍ନ ଉଠୁନାହିଁ କି କମଜୋର କଂଗ୍ରେସ ହେଇନାହିଁ, ବହୁତ ଦେଖିଛୁ ଆମେ ଉତ୍ଥାନ ପତନ। 77ରେ ବି କଂଗ୍ରେସ ନଥିଲା, ପୁଣି 80ରେ ଆସିଲା, 80ରେ ମଧ୍ୟ ଏମିତି 10 ଜଣ ବିଧାୟକ ଥିଲେ, ପୁଣି 90ରେ ପୁଣି ଜାନକୀବାବୁଙ୍କ ନେତୃତ୍ୱରେ 95ରେ ଆସିଲା। ତେଣୁ ଆଜି 9 ଜଣ ବିଧାୟକ ହେଇଛନ୍ତି, କେଉଁ ଉପନିର୍ବାଚନରେ ହାରିଗଲେ ଏଇଟା କିଛି ୟାର୍ଡଷ୍ଟିକ୍ ନଥାଏ। ଆମର କମେଣ୍ଟମାନେ ପୁରା କର୍ମୀମାନେ ଆମେ ଷ୍ଟ୍ରଙ୍ଗ ହେଇକରି ଅଛନ୍ତି, ଆମେ ସମସ୍ତେ ଏକ ହେଇକି ଅଛୁ। ଲଢ଼େଇ 2024ରେ ଜୋରସୋର କରି ହେବ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ଥ୍ୟାଙ୍କ ୟୁ ସାର୍। ଉପନିର୍ବାଚନ ଆପଣ ସୁରଭ ଯେଉଁଭଳି ଭାବେ କହିଲେ, ଆପଣ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି, ଯେଉଁ ନେତାମାନେ ଥିଲେ ସେମାନେ ଯାଇଥିଲେ ଅନେକ ପରିଶ୍ରମ କରିଥିଲେ, କିନ୍ତୁ ୟା ଭିତରେ ସେ ଆଉ ଗୋଟେ କଥା ମଧ୍ୟ କହିଲେ, ଯେତେବେଳେ ସିଏ ମଧ୍ୟ ଭୁଲ କରିଛନ୍ତି, 2-3 ଥର ତାଙ୍କୁ ନୋଟିସ୍ ହେଇଛି, କିନ୍ତୁ ସେସବୁ ବିଷୟରେ ମୁଁ କହିଛି ହାଇକମାଣ୍ଡକୁ ଅବଗତ କରାହେଇଛି, ପୁରା କଥା ହେଲେ ହାଇକମାଣ୍ଡ ଏସବୁ ବିଷୟରେ ଜାଣିଛନ୍ତି ସବୁ ଜିନିଷ। ଯେଉଁ କମିଟି ହେଇଛି, କମିଟି ରିପୋର୍ଟ ଦେଲା ପରେ ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି ନାହିଁ, କମିଟି ସମୀକ୍ଷା ପରେ ଯାଉଛନ୍ତି ସମୀକ୍ଷା କରିବା ପାଇଁ 7 ଦିନ। ସୁର ଭାଇ କାଲି କହିଛନ୍ତି ଏଟା ଭୁଲ ହେଇଛି, ଯୋଉ ରାଉରକେଲାର ଉପସଭାପତି ପୂର୍ବତନ ତାଙ୍କ ଉପରେ ଆକ୍ସନ ହେଲା, ବେରାଜ ଚିରଞ୍ଜୀବୀଙ୍କୁ ନେତୃତ୍ୱ ଦରୁଛନ୍ତି। ମୁଁ ଏବେ ବି କହିଛି, ଆଗରୁ ମଧ୍ୟ କହିଛି, ଦଳରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ଇନ୍ଡିସିପ୍ଲିନ୍ ଯିଏ କରିବ ତାକୁ ବରଦାସ୍ତ କରାଯିବ ନାହିଁ। ପାର୍ଟି ମ୍ୟାଟର୍ସ, ପାର୍ଟି ମ୍ୟାଟର୍ସରେ ଆମେ ଆମ ଦଳ ଭିତର କଥା ଆମେ ଦଳ ଭିତରେ ଆଲୋଚନା କରି ଆମେ ସମାଧାନ କରିବୁ, କ'ଣ ହେବ କ'ଣ ନାହିଁ ସେଇଟା ହାଇକମାଣ୍ଡ ସବୁ ବିଷୟରେ ଜାଣିଛନ୍ତି, ଓଡ଼ିଶାକୁ ପୁରା ନଜରରେ ରଖିଛନ୍ତି, ଏବଂ ସେହି ହିସାବରେ କାର୍ଯ୍ୟକ୍ରମ ସେ ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ କରିବେ, ସେ ଭିତରେ ଆମେ ବିଶେଷ ଆଲୋଚନା କରିବାଟା ଠିକ୍ ନୁହଁ। ଏବଂ ଯେଉଁଟା ସମୀକ୍ଷା କରିବା ପାଇଁ ଯେଉଁ ଯାଇଛନ୍ତି ସେମାନେ ସେଠୁ ଫେରିଲା ପରେ ଯେଉଁ ରିପୋର୍ଟ ଦେବେ ସେଇ ରିପୋର୍ଟ ଅନୁସାରେ ଆମେ ହାଇକମାଣ୍ଡକୁ ସେଇଟା ଅଲଗା କଥା। ସୁର ଭାଇ ଏକ୍ସପିରିଏନ୍ସ ଲୋକ, ବୟସ ସିନିୟର ଲୋକ, ସେତେବେଳେ ସେ ଯେଉଁଟା କହନ୍ତି ସେ ଠିକ୍ ଭାବେ କହନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସେ ବିଷୟରେ କହିବାଟା ମୋର ଠିକ୍ ନାହିଁ। ଆମ ଦଳ ଭିତରେ ଯେଉଁଟା ଅଛି ଆମେ ସମସ୍ତେ ମିଶିକରି ଆଲୋଚନା ମାଧ୍ୟମରେ ଆମେ ସବୁ ସମାଧାନ କରି ଆଗକୁ ପୁଣି ବଢ଼ିବୁ।
धन्यवाद। पटोशाला पटोशाला।